ଆଜି ଆମେ ଭୁବନେଶ୍ୱର ୱାନ୍ ଅଫ୍ ଦ ଫାଇନେଷ୍ଟ ଗ୍ରାଣ୍ଡେଷ୍ଟ ଟଲେଷ୍ଟ ଲାର୍ଜେଷ୍ଟ ସେରେନେଷ୍ଟ ଗ୍ରୀନେଷ୍ଟ କାଇଣ୍ଡ ଅଫ୍ ପ୍ରୋଜେକ୍ଟର ଆଜି ଥିଲା ପ୍ରି ଲଞ୍ଚ। ଆମେ ସବୁକିଛି ରିଭିଲ୍ କରିବୁ 8 ଫେବୃଆରୀରେ ଆମ ସାଇଟ୍ରେ। ଏଇ ପ୍ରୋଜେକ୍ଟଟା ନଟ୍ ଓନ୍ଲି ଭୁବନେଶ୍ୱର, ନଟ୍ ଓନ୍ଲି ଇନ୍ ଓଡ଼ିଶା, ବଟ୍ ଅଲ୍ସୋ ଇନ୍ ଇଣ୍ଡିଆ ଅଲ୍ସୋ। ଇଟ୍ ହ୍ୟାଜ୍ ସମ୍ ୟୁନିକ୍ ଫିଚର୍ସ, ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ। ପାଇଁ 3 ପାର୍କିଂ, ଭିଜିଟର୍ସଙ୍କ ପାଇଁ ସଫିସିଏଣ୍ଟ ପାର୍କିଂ, ଏବଂ ଆମେ ଇଡବ୍ଲ୍ୟୁଏସ୍ ଯାହା ଗଭର୍ଣ୍ଣମେଣ୍ଟର ନର୍ମସ୍ ଅଛି, ଆମେ ମୋର ଦେନ୍ 2 ଲାକ୍ ସ୍କୋୟାର ଫୁଟ୍ର ଇଡବ୍ଲ୍ୟୁଏସ୍ ଘର ବିଫୋର୍ ଦ କମ୍ପ୍ଲିସନ୍ ଅଫ୍ ଦିସ୍ ପ୍ରୋଜେକ୍ଟ ଆମେ ହ୍ୟାଣ୍ଡ ଓଭର କରିବୁ। ଗଭର୍ଣ୍ଣମେଣ୍ଟ ହାଜ୍ ଅଲ୍ସୋ ଆଲୋକେଟେଡ୍ ଦ ଲ୍ୟାଣ୍ଡ। ଆଉ ଏଇ ପ୍ରୋଜେକ୍ଟର ଖାସିୟତ ହେଉଛି ଇଣ୍ଡିଆର ସବୁଠୁ ବଡ଼ ଆର୍କିଟେକ୍ଟ ରିନାଉଣ୍ଡ, ଯାହାଙ୍କର ନାଁ ଫର୍ବସ୍ ମାଗାଜିନ୍ରେ ବାହାରିଛି, ଯିଏକି 230ରୁ ଅଧିକ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, ସଞ୍ଜୟ ପୁରୀ, ୱାନ୍ ଅଫ୍ ଦ ମୋଷ୍ଟ କ୍ରିଏଟିଭ୍ ଆର୍କିଟେକ୍ଟ ଇନ୍ ଇଣ୍ଡିଆ। ସେ ଏ ପ୍ରୋଜେକ୍ଟର ପ୍ରିନ୍ସିପାଲ୍ ଆର୍କିଟେକ୍ଟ। ଏହି ପ୍ରୋଜେକ୍ଟର ଲ୍ୟାଣ୍ଡସ୍କେପିଂ ଆର୍କିଟେକ୍ଟ ହେଉଛନ୍ତି ସିଙ୍ଗାପୁରର, ଯିଏକି ଏସିଆର ଲାର୍ଜେଷ୍ଟ ଲ୍ୟାଣ୍ଡସ୍କେପିଂ ଆର୍କିଟେକ୍ଟ ଏବଂ ୱାର୍ଲଡ଼ର ସେଭେନ୍ଥ, ଯିଏକି ସେଭେନ୍ ଷ୍ଟାର ରିଜୋର୍ଟକୁ ଡିଜାଇନ୍ କରନ୍ତି। ଟେକ୍ଟୋନିକ୍ସ ଦେ ହାଭ୍ ଡିଜାଇନ୍ ଭେରି ୟୁନିକ୍ ଫିଚର୍ସ, ଯେଉଁଟାକି ସେମାନେ ଗୋଟେ କନସେପ୍ଟ ଦେଇଛନ୍ତି କ୍ଲାଉଡ଼୍ ଆଣ୍ଡ ଗ୍ରାଉଣ୍ଡ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ଇଣ୍ଡିଆ କ୍ଲାଉଡ଼୍ ଆଣ୍ଡ ଗ୍ରାଉଣ୍ଡର କନସେପ୍ଟ, ଯେଉଁଟାକି ଗ୍ରାଉଣ୍ଡ ଇଜ୍ ଅନ୍ ସେଭେନ୍ଥ ଫ୍ଲୋର୍, କ୍ଲାଉଡ଼୍ ଇଜ୍ ଆଟ୍ ମେଜନାଇନ୍ ଫ୍ଲୋର୍। ତ ମେଜନାଇନ୍ ଫ୍ଲୋର୍ରେ କୋ ୱାର୍କିଂ ସ୍ପେସେସ୍, ଆପଣଙ୍କର ଜିମ୍ ହେଲା କି ଇନ୍ଡୋର୍ ଗେମ୍ସ ହେଲା, କେଫେ ଲାଉଞ୍ଜ ହେଲା, ଆଉ ଗ୍ରାଉଣ୍ଡରେ ଲାଇଫଷ୍ଟାଇଲ୍ ପୁଲ୍, ୱେଲନେସ୍ ପୁଲ୍, ଏଭଳି ଅନେକ 1,65,000 ସ୍କୋୟାର ଫୁଟ୍ର ପୋଡ଼ିୟମ୍ ଆମେ ଦେଉଛୁ। ଆଉ ଯେଉଁ ୱାକ୍ୱେ ଦେଉଛୁ, ଲୋକମାନେ ଯେଉଁ ମର୍ଣ୍ଣିଂ ୱାକ୍ କରିବେ 600 ମିଟରର ଟ୍ରାକ୍ ଯେଉଁ ଅଛି, ସେମାନେ ଏଲିଭେଟେଡ଼୍ ୱାକ୍ୱେରେ ସେମାନେ ଯଦି ସେଇଠି ମର୍ଣ୍ଣିଂ ୱାକ୍ କରିବେ, ଡଷ୍ଟ ଫ୍ରି ଆଉ ପଲ୍ୟୁସନ୍ ଫ୍ରି, ଏବଂ ରାସ୍ତାରେ ଗଲାବେଳେ ଯେଉଁ ଭେହିକିଲ୍ର ପ୍ରୋବ୍ଲେମ୍ ହେଉଛି ମର୍ଣ୍ଣିଂ ୱାକ୍ରେ, ସେସବୁ ସମସ୍ୟାରୁ ସେମାନେ ବଞ୍ଚିତ ହେବେ। ଏବଂ ଏଇ ପ୍ରୋଜେକ୍ଟରେ ଆମେ ଡକ୍ଟର କେଲକର, ଯିଏକି ଏସିଆର ଲାର୍ଜେଷ୍ଟ ଷ୍ଟ୍ରକ୍ଚରାଲ୍ କନ୍ସଲ୍ଟାଣ୍ଟ, ବମ୍ବେ IIT ଗୋଲ୍ଡ ମେଡାଲିଷ୍ଟ, ଯିଏକି ତାଙ୍କର ବହୁତ ରେପୁଟେସନ୍ ଅଛି, ସେ ଭୁବନେଶ୍ୱରରେ ଆମର ଏସପ୍ଲାନେଡ଼୍ ମଲ୍ ଆଉ ଆପଣଙ୍କର ଫୋରମ୍ ମାର୍ଟ ମଧ୍ୟ ଡିଜାଇନ୍ କରିଛନ୍ତି, ଷ୍ଟ୍ରକ୍ଚରାଲ୍ କନ୍ସଲ୍ଟାନ୍ସି ଦେଇଛନ୍ତି, ତାଙ୍କଠୁ ଆମେ ଷ୍ଟ୍ରକ୍ଚରାଲ୍ କନ୍ସଲ୍ଟାନ୍ସି ଆଣିଛୁ। ଏବଂ ଏହି ପ୍ରୋଜେକ୍ଟର ୱିନ୍ ଟନେଲ୍ ଟେଷ୍ଟ, ଯେହେତୁ ଓଡ଼ିଶା ଇଜ୍ ପ୍ରୋନ୍ ଟୁ ସାଇକ୍ଲୋନ୍, ଆମେ ତ୍ରିଭେନ୍ଦମର ଆମେରିକାନ୍ ଗୋଟେ କମ୍ପାନୀ, ଯେଉଁଠିକି ବଡ଼ ବଡ଼ ଟାୱାର୍ ଗୁଡ଼ାକ ୱିନ୍ ଟନେଲ୍ ଟେଷ୍ଟ କରାଯାଏ, ସେଠି ମଧ୍ୟ ଆମେ ଟେଷ୍ଟ କରି ସାର୍ଟିଫିକେଟ୍ ଆଣିକି ଆକୋର୍ଡ଼ିଂଲି ଆମେ ସେଠି କାମ କରୁଛୁ। PMC କନ୍ସଲ୍ଟାଣ୍ଟ, ଯେଉଁଟାକି ୱାର୍ଲଡ଼ର ଲିଡିଂ PMC କନ୍ସଲ୍ଟାଣ୍ଟ, କୋଲିୟର୍କୁ ଆମେ ଜର୍ମାନ୍ କନ୍ସଲ୍ଟାଣ୍ଟକୁ ହାୟର କରିଛୁ। ଆଉ ଆମ ସହିତ ଆମର ଯେଉଁ ପ୍ରୋଜେକ୍ଟ ଟିମ୍ ଅଛନ୍ତି, ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି ମିଷ୍ଟର ଦୁଷ୍ମନ୍ତ ପାତ୍ର, ହାଭିଙ୍ଗ 35 ଇୟର୍ସ ଅଫ୍ ଆଉଟଷ୍ଟାଣ୍ଡିଂ ଏକ୍ସପିରିଏନ୍ସ, ଷ୍ଟାର୍ଟିଂ ଫ୍ରମ୍ ଇନ୍ଫୋସିସ୍ ଆଣ୍ଡ ରିଲାଏନ୍ସ ଟୁ ଭୁବନେଶ୍ୱର, ସବୁଠୁ ଲକ୍ଜରିୟସ୍ ପ୍ରୋଜେକ୍ଟ ମଧ୍ୟ ସେ କରିଛନ୍ତି, ଇନ୍ଫୋସିସ୍ 1-2 ବି କରିଛନ୍ତି, ଆପୋଲୋ ହସ୍ପିଟାଲ କରିଛନ୍ତି, TCS କରିଛନ୍ତି। ତ ତାଙ୍କୁ ଆମେ ପ୍ରୋଜେକ୍ଟ ଡିରେକ୍ଟର ହିସାବରେ ନେଇଛୁ। ଆମ ସାଇଡ଼୍ରେ ଅଛନ୍ତି ଭୁବନେଶ୍ୱର ଲିଡିଂ ଆର୍କିଟେକ୍ଟ, ଆକାର ଆର୍କିଟେକ୍ଟ ମିଷ୍ଟର ଉମାଶଙ୍କର, ଯିଏକି ଭୁବନେଶ୍ୱର ହାଇରାଇଜ୍ ପ୍ରୋଜେକ୍ଟ କରିଛନ୍ତି। ଏହି ପ୍ରୋଜେକ୍ଟର କଷ୍ଟ ହେଉଛି 1,150 କ୍ରୋର୍ସ। ଆଉ ଏହି ପ୍ରୋଜେକ୍ଟରେ 750 ନମ୍ବର୍ସ ଅଫ୍ ଫ୍ଲାଟ୍ ଅଛି, 3 BHK ଆଣ୍ଡ 4 BHK। ଏହି ପ୍ରୋଜେକ୍ଟର ଲ୍ୟାଣ୍ଡମାର୍କ ହେଉଛି ରଘୁନାଥପୁର ବିଫୋର୍ ଲାଲଚାନ୍ଦ ଜୁଏଲରି। 8 ଫେବୃଆରୀରେ ଲଞ୍ଚିଂ, ଆପଣମାନେ ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଆମେ ଡେଫିନାଇଟ୍ଲି ଇଟ୍ ୱିଲ୍ ବି ଗ୍ରାଣ୍ଡ ଲଞ୍ଚିଂ ଅଫ୍ ଭୁବନେଶ୍ୱର ଆଣ୍ଡ ଇଟ୍ ୱିଲ୍ ଆଡ୍ ରିଏଲି ଭାଲ୍ୟୁ ଟୁ ଦ ଭୁବନେଶ୍ୱର ରିଏଲ ଇଷ୍ଟେଟ୍ ଇଣ୍ଡଷ୍ଟ୍ରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।